ଗଜଭୋଗ ବର୍ଷକରେ ଥରେ ଶ୍ରଦ୍ଧାଳୁ ପାଇଥାନ୍ତି। କିମ୍ବଦନ୍ତୀ କୁହେ, ଯିଏ ଗଜଭୋଗ ପ୍ରସାଦ ଭାବେ ଗ୍ରହଣ କରେ, ବାବା ଧବଳେଶ୍ୱର ତାର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଧବଳେଶ୍ୱରଙ୍କ ଏହି ଗଜଭୋଗ ଭାରି ସୁଆଦିଆ ହୋଇଥାଏ। ଏହାକୁ ଟିକେ ପାଇବା ପାଇଁ ଭକ୍ତ କାହିଁ କେତେ ଦୂରଦୂରାନ୍ତରୁ ଛୁଟି ଆସିଥାନ୍ତି। କାର୍ତ୍ତିକ ମାସର ତ୍ରୟୋଦଶୀ ତିଥିରେ ରାତ୍ରର ତୃତୀୟ ପହରରେ ଚତୁର୍ଦ୍ଦଶୀ ସନ୍ଧି କ୍ଷଣରେ ବାବା ଧବଳେଶ୍ୱରଙ୍କୁ ପ୍ରସିଦ୍ଧ ଗଜଭୋଗ ଲାଗି ହୋଇଥାଏ। ଚଳିତ ବର୍ଷ ରବିବାର ଶେଷ ଓ ସୋମବାର ଆରମ୍ଭରେ ଗଜଭୋଗ ଲାଗି କରାଯିବ। 7 ତାରିଖ ସୋମବାର ସକାଳୁ ଶ୍ରଦ୍ଧାଳୁମାନଙ୍କୁ ମଣ୍ଡା ଗଜଭୋଗ ବିତରଣ କରାଯିବ। ଚଳିତ ବର୍ଷ ନିଷ୍ପତ୍ତି କ୍ରମେ ପୂଜକମାନଙ୍କ ଘରୁ ଶ୍ରଦ୍ଧାଳୁମାନେ ଗଜଭୋଗ ନେବେ। ଧବଳେଶ୍ୱର ଠାକୁର ଆବାହନ କାଳରୁ ଅଛନ୍ତି, ଯିଏକି କିମ୍ବଦନ୍ତୀ କହେ କଳା ବାଛୁରୀକି ଚୋରି କରି ଆଣି ଏ ମନ୍ଦିର ବେଢ଼ା ଭିତରକୁ ଆଣି ମନ୍ଦିରରେ ରଖିଥିଲା ଏବଂ ପହଡ଼ ଖୋଲିଲା ବେଳକୁ ସେ ବାଛୁରୀ ଧଳା ହୋଇଥିଲା। ସେଇଦିନ ଠାରୁ ଯେଉଁ ତାଙ୍କର କଥା ଥିଲା ବା ମାନସିକ କରିଥିଲା ବାଛୁରୀକି ବିକିବା ପାଇଁ 50 ଟଙ୍କାରେ, ସେଇ 50 ଟଙ୍କା ବିକ୍ରି କରି ପ୍ରଭୁଙ୍କ ନିର୍ଦ୍ଦେଶରେ ବଡ଼ ଓଷା ହୋଇଛି, ଯେଉଁଟାକି ତ୍ରୟୋଦଶୀ 3 ଜଣ ଉପବାସ ଥିବାରୁ ତ୍ରୟୋଦଶୀରେ ପ୍ରଭୁଙ୍କର ଗଜଭୋଗ ତିଆରି ହୁଏ। ମୋର ପୂର୍ବପୁରୁଷ ଅନୁସାରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ବାବାଙ୍କ ପାଖରେ ଗଜଭୋଗ ଲାଗି କରାଯାଏ ଏବଂ ବାବାଙ୍କ ସ୍ୱତନ୍ତ୍ର ବେଶ ବଡ଼ସିଂହାର ଏବଂ ରାଜରାଜେଶ୍ୱର ବେଶରେ ଯେତେବେଳେ ପ୍ରଭୁ ଦର୍ଶନ ଦେବେ ସେହି ସମୟରେ ପୂଜକ ସମିତି ତରଫରୁ ପୂଜକ ପରିବାର ତରଫରୁ ସ୍ୱତନ୍ତ୍ର ଗଜଭୋଗ ମଣ୍ଡାଭୋଗ ଲାଗି କରାଯିବ। ସୋମବାର ଦିନ ଭୋରୁ ଭୋରୁ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ ସେମାନଙ୍କ ପୂଜକ ପରିବାର ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପୂଜକମାନଙ୍କ ଘରୁ ସେମାନେ ଆସିବେ ଏବଂ ଗଜଭୋଗ ନେଇପାରିବେ। ସେହିଦିନକୁ ବଡ଼ ଓଷା କୁହାଯାଏ। କିମ୍ବଦନ୍ତୀ ଅଛି, ବାବା କଳା ବଳଦକୁ ଧଳା କରିଥିଲେ, ତାହାକୁ ମନେ ରଖିବାକୁ ଗଜଭୋଗ ଉପରେ ଧଳା ଏବଂ ଭିତର ପୁରମୁଗ, ଛେନା, ନଡ଼ିଆ, ଗୁଡ଼ ମିଶ୍ରିତ କରାଯାଇ କଳାପୁର ତିଆରି କରାଯାଏ। କିମ୍ବଦନ୍ତୀ ଅଛି, ବାବା କଳା ବଳଦକୁ ଧଳା କରିଥିଲେ, ତାହାକୁ ମନେ ରଖି ଗଜଭୋଗ ଉପରେ ଧଳା ଏବଂ ଭିତର ପୁରମୁଗ, ଛେନା, ନଡ଼ିଆ, ଗୁଡ଼ ମିଶ୍ରିତ କରାଯାଇ କଳାପୁର ତିଆରି କରାଯାଏ। ଲୋକକଥା ଅଛି, ଯେଉଁ ବ୍ରାହ୍ମଣ ପରିବାର ଦୁର୍ଭାଗ୍ୟବଶତଃ ଗୋଟିଏ ବର୍ଷ ଗଜଭୋଗ ତିଆରି ବନ୍ଦ କରିଥାଏ, ସେହି ବ୍ରାହ୍ମଣ ପରିବାର ଆଉ 12 ବର୍ଷ ଯାଏ ଗଜଭୋଗ ତିଆରି କରିବାର ସୁଯୋଗ ପାଇନଥାଏ। ଗଜଭୋଗକୁ ବେଶ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ତିଆରି କରାଯାଇଥାଏ। ଢିଙ୍କିରେ ଚୁନାକୁଟା ଯାଇ ଏକ ଅଥରା ମାଧ୍ୟମରେ ଏହି ଚୁନ ସିଝା ଯାଇଥାଏ। ପ୍ରଥମେ ବାବାଙ୍କଠାରେ ଭୋଗ ଲଗାଯିବା ପରେ ଭକ୍ତଙ୍କୁ ବିତରଣ କରାଯାଇଥାଏ। ଗଜଭୋଗ ପ୍ରସ୍ତୁତ କରାଯାଏ ଆମର ସ୍ୱତନ୍ତ୍ର ରୀତିନୀତି ଅନୁସାରେ, ଚୁନା କୁଟା ଯାଇଥାଏ ଢିଙ୍କିରେ, ଚୁନା କୁଟିଲା ପରେ ତାକୁ ଚଲା ଯାଇଥାଏ, ଚଲାଇଲା ପରେ ଆମର ବଡ଼ ଅଥରା ହଣ୍ଡା ବସିଥାଏ ଯେଉଁଥିରେ କି ଚୁନାକୁ ସିଝା ଯାଇଥାଏ, ତାପରେ ଗଜଭୋଗ ତିଆରି କରାଯାଇଥାଏ। ମୁଗ ଏବଂ ନଡ଼ିଆର ମିଶ୍ରଣରେ ବାବାଙ୍କ ପୁର ତିଆରି କରାଯାଏ। ଯେହେତୁ ବାବା ଧବଳେଶ୍ୱର କଳାକୁ ଧଳା କରିଛନ୍ତି, ତେଣୁକରି ଚାଉଳର ରଙ୍ଗ ଧଳା ହେଉଥିବାରୁ ମୁଗ ଏବଂ ନଡ଼ିଆର ରଙ୍ଗ କଳା ହୋଇଥାଏ, କଳାର ଧଳା ମିଶ୍ରଣରେ ବାବା ଧବଳେଶ୍ୱରଙ୍କ ଗଜଭୋଗ ତିଆରି କରାଯାଇଥାଏ। ବିଶ୍ୱାସ ରହିଛି, ଗଜଭୋଗକୁ ପ୍ରସାଦ ରୂପେ ଗ୍ରହଣ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ଏହି ଗଜଭୋଗକୁ ପାଇବା ପାଇଁ ବର୍ଷ ତମାମ ଭକ୍ତ ଅପେକ୍ଷା କରି ରହିଥାଏ। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।